ପ୍ରିୟଜନଙ୍କ ମୃତ୍ୟୁରେ ମଣିଷଙ୍କ ଭଳି ଇତର ପ୍ରାଣୀ ମାଙ୍କଡ଼ ବି ପାଳିପାରେ ଶୋକ। ଆଖିରୁ ଲୁହ ଗଡ଼ାଏ ଆଉ ଘଣ୍ଟା ଘଣ୍ଟା ଧରି ପାର୍ଥିବ ଶରୀରର ପାଖେ ପାଖେ ଜଗି ରହେ। ଜଗତସିଂହପୁର ଏରସେମା ବ୍ଲକ ନୂଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେ ପରିବାରର କେହି ସଦସ୍ୟ ନୁହେଁ କି ସମ୍ପର୍କୀୟ ବି ନୁହେଁ, କାହାକୁ ସେ ଚିହ୍ନେନି କି ଜାଣେନି। ତଥାପି ନିଜ ଲୋକଙ୍କଠୁ ସେ ଅଧିକ ଦୁଃଖୀ, ଅଧିକ ମ୍ରିୟମାଣ। ପ୍ରିୟଜନଙ୍କ ଭଳି ସେ ବି ଶୋକାଭିଭୂତ। ହଁ, ଆମେ କହୁଛୁ ଏହି ମାଙ୍କଡ଼ର କଥା। ଜଗତସିଂହପୁର ଏରସମା ବ୍ଲକ ନୂଆଗାଁର 46